ଖାଲି ପେଟରେ ଚା ଓ କଫି ପିଇବା ଫଳରେ ଆପଣଙ୍କୁ ଅନେକ ପ୍ରକାର ରୋଗ ହୋଇପାରେ। ନମସ୍କାର, ମୁଁ ଚନ୍ଦ୍ର। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ସାଧାରଣତଃ କିଛି ଲୋକଙ୍କର ଅଭ୍ୟାସ ରହିଥାଏ କି ସକାଳୁ ଉଠି ଖାଲି ପେଟରେ ଚା ପିଇବାର। ଏହି ଚା ଓ କଫି ପିଇବା ଫଳରେ ଆପଣଙ୍କୁ ଅନେକ ପ୍ରକାର ରୋଗ ହୋଇପାରେ। ଚା ଓ କଫିରେ କ୍ୟାଫିନ୍ ନାମକ ଏକ କେମିକାଲ ରହିଥାଏ। ଏହି କ୍ୟାଫିନ୍ ଖାଲି ପେଟରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସିକ୍ରେସନକୁ ବଢ଼ାଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସିକ୍ରେସନ ଅଧିକା ହେବା ଦ୍ୱାରା ଏସିଡିଟି ହୋଇଥାଏ, ହାର୍ଟ ବର୍ନ ବା ଛାତି ଜଳିଥାଏ। ତୃତୀୟରେ କ'ଣ ହୋଇଥାଏ ନା ଆମର ଏସିଡ୍ ରିଫ୍ଲକ୍ସ ମଧ୍ୟ ହୋଇଥାଏ। ଦ୍ୱିତୀୟରେ ଆମର ଚା ଓ କଫିରେ ଆମ ଅନେକ ପ୍ରକାର ଆଣ୍ଟି ନ୍ୟୁଟ୍ରିଏଣ୍ଟ ରହିଥାନ୍ତି, ଯଥା ଫାଇଟେଟ୍ ଓ ଟାନେଟ୍। ଏହି ଫାଇଟେଟ୍ ଓ ଟାନେଟ୍ ଆମ ଶରୀରରେ ଆଇରନ୍ର ଆବଜର୍ପସନକୁ କମାଇଥାଏ। ଆଇରନ୍ ଶରୀରରେ କମ୍ ହେବା ଦ୍ୱାରା ଆମକୁ ରକ୍ତହୀନତା ହୋଇଥାଏ। ତୃତୀୟରେ କ'ଣ ହୋଇଥାଏ ନା ଚା ଓ କଫିରେ ଥିବା କ୍ୟାଫିନ୍, ଯଦି ଆମେ ଖାଲି ପେଟରେ ଚା ଓ କଫିକୁ ପିଇଲେ, ଏହି କ୍ୟାଫିନ୍ କ'ଣ କରେ ନା ଆମ ଶରୀରରେ କର୍ଟିସଲ୍ ନାମକ ଏକ ଷ୍ଟ୍ରେସ୍ ହରମୋନକୁ ସିକ୍ରେଟ୍ କରିଥାଏ। କର୍ଟିସଲ୍ ଶରୀରରେ ଅଧିକା ହେବା ଦ୍ୱାରା ଆମକୁ ଆଂଜାଇଟି ହୋଇଥାଏ ଆଉ ନିଦ୍ରାହୀନତା ଭଳି ଅନେକ ପ୍ରକାର ରୋଗ ହୋଇଥାଏ। ତେଣୁ ଆପଣ ଖାଲି ପେଟରେ ଚା ଓ କଫି ନ ପିଇ ଖାଦ୍ୟ ଖାଇବାର 2ରୁ 3 ଘଣ୍ଟା ପରେ ଚା ଓ କଫିକୁ ପିଅନ୍ତୁ। ଆଉ ଚା ଓ କଫି ପିଇବା ପୂର୍ବରୁ ସଫିସିଏଣ୍ଟ ପାଣି ପିଇ ଚା ଓ କଫି ପିଅନ୍ତୁ, ଯାହାଫଳରେ ଆପଣଙ୍କୁ ଅନେକ ପ୍ରକାର ରୋଗ ହେବନି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ।